ଭାଇ, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ ଖାଇସାରିଲେ ନା ନାଇଁ? ମୁଁ ତ ଖାଇସାରିଲି। ଗୋଟେ କଥା ମୋର ମନେ ପଡ଼ିଗଲା, ଯୋଉମାନେ ବାହା ହେଇଛନ୍ତି ସେଇମାନେ ହିଁ ଅନୁଭବ କରିଥିବେ। ସ୍ତ୍ରୀ ଲୋକମାନଙ୍କୁ ତୁମେ ଯେତେ ଦାମିକିଆ ଶାଢୀ ଦିଅ, ଯେତେ ଦାମିକିଆ ମାଳ ସୁନା ରୂପା ଦିଅ, ତଥାପି ତାଙ୍କ ମନ କେବେ ଶାନ୍ତି ନୁହଁ। ଯଦି ପଡିଶା ଘର ବୋହୂ ଗୋଟେ ନୂଆ ଲୁଗା, ସୁନ୍ଦରିଆ ଲୁଗା ଆଉ ନୂଆ ଆଉ ଗୋଟେ ହାର ମାଳଟିଏ ପିନ୍ଧି ଦେଇ ଚାଲି ଯାଇଛି, ଆଉ ସ୍ତ୍ରୀ ଲୋକ ଯଦି ଦେଖିଦେଇଛନ୍ତି, ଆଉ ତାଙ୍କୁ ସମ୍ଭାଳିବା ଭାରି କଷ୍ଟକର। ସରିଲା ତ କଥା। ଆଉ ତାକୁ ପଚାରିବେ, ଆଲୋ, ଶାଢୀଟା କୋଉ ଦିନ ଆଣିଛୁ, କୋଉ ଦୋକାନରୁ ଆଣିଛୁ ଆଉ କେତେ ଟଙ୍କା ଦେଇ ଆଣିଛୁ? ବଢିଆ ସୁନ୍ଦରିଆଟେ ହେଇଛି। ସଇଲା, ତାଙ୍କ କଥା ସେଇଠି ସଇଲା। ଆଉ ତୁମ ଟେନସନ ରାତିକି ରହିଲା। ଭାଇ, ରାତିକି ଖିଆପା ସରି ଶୋଇଲା ବେଳକୁ ଆରମ୍ଭ ହେଇଯିବ, ଯାଇଲ, ଏ ପ୍ରଧାନ ଘର ବୋହୂ ନୁହଁ, ଗୋଟେ ନୂଆ ଶାଢୀ ପିନ୍ଧିଥିଲା, ଭାରି ସୁନ୍ଦର ହେଇଛି, ଆଉ 2000 କି 3000 ପଡିଥିବ, ଗୋଟେ ମୋ ପାଇଁ ଆଣନ୍ତନି କିରେ? ଭାଇ, ତୁମେ ମାସକ ତଳେ ତାପରେ ଶାଢୀଟି ଆଣିଥାଅ, ଥରେ କି ଥର ପିନ୍ଧିଥିବେ, କିନ୍ତୁ ଥୁଆ ହେଇଥିବ, ଟ୍ରଙ୍କ ଖୋଲୁଥିବ, ତଥାପି ତାଙ୍କ ମନ ଶାନ୍ତି ନୁହେଁ। ସେମିତିଆ ଶାଢୀ ଗୋଟେ ଆଣିବାକୁ ରୁଷି ବସିବେ। ଶେଷରେ ତୁମେ ତାଙ୍କ କଥା ମାନି ସେଇ ଶାଢୀଟି ଆଣି ଦେବାକୁ ବାଧ୍ୟ ହବ। ଏ କଥାଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ମନକୁ ପାଇଥାଏ, ଲାଇକ୍ ନିଶ୍ଚିତ କରିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଦେବେ। ଆଉ ଆପଣଙ୍କ ଜୀବନରେ ଏମିତି ଘଟଣା ଘଟିଛି କି ନାହିଁ, ତାହା ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।